ନୂଆପଡ଼ାରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମଦଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ ଆରମ୍ଭ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁକୁ ଅବକାରୀ ବିଭାଗ ଦ୍ୱାରା ଆଜିଠାରୁ ଆସନ୍ତା 26 ତାରିଖ ଯାଏଁ ଏକ ସଚେତନତା ରଥ ପରିକ୍ରମା କରିବ। ଜିଲ୍ଲାରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକଦ୍ରବ୍ୟ ବିରୋଧରେ ଏହି ରଥ ଲୋକଙ୍କୁ ସଚେତନତା କରିବ। ଏହି ସଚେତନତା ରଥକୁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆଜି ପୂର୍ବାହ୍ନରେ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼ାଇ, ଅବକାରୀ ବିଭାଗ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଅବକାରୀ ନିରୀକ୍ଷକ ହୀରାବତୀ ଥାଟି, ଉପନିରୀକ୍ଷକ ସଚଳା ପାଢ଼ୀ, ଓଆଇସି ଖରିଆର ଅଲେଖ ପୁଟେଲ, ସିନାପାଲି ଓଆଇସି ସିଦ୍ଧାନ୍ତ ପାତ୍ର ତଥା ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏହି ସଚେତନତା ରଥ ସହିତ ସମସ୍ତ ଅଧିକାରୀ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। माने संकल्प रथटा स्टार्टिंग कराला आमर एटा मे 31 रु जून 26 पर्यंत आमर चलिबो स्पेशल ड्राइव चलुची। एटा आमर माने इलीगल लिकर न पियंतु निशा माने बेसी कंज्यूम न करंतु से ऊपर हम एटा ओटे अबकारी विभाग तरफ सचेतना शिविर स्टार्टिंग करछु। एटा आमर प्रत्येक गाँ प्रत्येक ब्लॉक रो प्रत्येक जीपी गाँ सब आड़े आमर सचेतना रथ चलिबो। आमर पाला दासकाठिया एटा मध्ये सब स्टार्टिंग हबो। सब स्पोर्ट्स डे रे योगा शिविर भी हबो। आमर 5 तारिख रे गछ लगा कार्यक्रम भी अछि। सब भी चलिबो पूरा जून 26 पर्यंत चलिबो। आमर एटा मे 31 तारिख रु माननीय मुख्यमंत्री इनाग्रेशन करछंती सेठु आमर जून 26 पर्यंत चलिबो। For more updates, please subscribe to our channel and press the bell icon.